ଡକ୍ଟର ବେହେରା, ଯେମିତି ଆମେ ଆଜି ଟପିକ୍ ରଖିଛନ୍ତି ବିଶେଷ କରି ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ସବୁଠୁ ବଡ଼ କଥା ହେଉଛି ଆମେ ସାଧାରଣତଃ ଜାଣିଛନ୍ତି ଯେ ଯେଉଁମାନେ ଅଧିକ ବୟସ ସେମାନଙ୍କ ଠାରେ ଏ ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ଏବେ କମ୍ ବୟସରୁ ବି ଏସବୁ ଦେଖିବାକୁ ମିଳୁଛି, ଯେ ଫାଷ୍ଟ ଆପଣଙ୍କର ରିଆକ୍ସନ୍ କ'ଣ ରହିବ ଯେ ଆଣ୍ଠୁଗଣ୍ଠି ଜନିତ ସମସ୍ୟା କାହିଁକି ଦେଖାଯାଉଛି? ଦେଖନ୍ତୁ, ଆଣ୍ଠୁଗଣ୍ଠି ସମସ୍ୟା ବର୍ତ୍ତମାନ ବେଶୀ ଦେଖାଯାଉଛି, କାରଣ ହେଉଛି ଆମର ଲାଇଫଷ୍ଟାଇଲ୍ ଚେଞ୍ଜ। ଆଗୁ ଆମର ଲୋକମାନେ ବହୁତ ପରିଶ୍ରମ କରୁଥିଲେ, ସାଇକେଲରେ କେଉଁଠି ସିଆଡ଼େ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆମର ଆକ୍ଟିଭିଟି ସବୁ କମିଯାଇଛି। ନେକ୍ସଟ ହେଲା ଫୁଡ଼ ହାବିଟ୍, ଆମେ ବର୍ତ୍ତମାନ ବସି ଫାଷ୍ଟଫୁଡ଼ ଖାଉଛନ୍ତି। ଫାଷ୍ଟଫୁଡ଼ରେ କ'ଣ ଗୋଟେ ଫ୍ରି ରେଡିକାଲ୍ସ ବାହାରେ, ଯାହାଫଳରେ କି ଆମର କ୍ୟାଟାଲିସ୍କୁ ଡ୍ୟାମେଜ୍ କରେ। ନେକ୍ସଟ ହେଲା ଆମର ଓବେସିଟି, ବର୍ତ୍ତମାନ କ'ଣ ଆମେ ଯେହେତୁ ଏକ୍ସରସାଇଜ୍ କରୁନାହାନ୍ତି, ସାଇକେଲିଂ କରୁନାହାନ୍ତି, କୌଣସି ଆକ୍ଟିଭିଟି ନାହିଁ, ତେଣୁ ଆମର ଓଜନ ବଢ଼ିଯାଉଛି, ତେଣୁ ସେ ମଧ୍ୟ ଗୋଟେ କାରଣ। ଫୋର୍ଥ କାରଣ ହେଲା ଗୋଟେ ଜେନେଟିକାଲ୍ ଫ୍ୟାକ୍ଟର, ବର୍ତ୍ତମାନ କ'ଣ ହେଉଛି ଆମର ଯେହେତୁ ଏଇ ବିଭିନ୍ନ କାରଣ ଯୋଗୁଁ ଜେନେଟିକାଲି ମଧ୍ୟ ମୋଡିଫିକେସନ୍ ହେଉଛି, ଯାହାଫଳରେ କି ଆଣ୍ଠୁଗଣ୍ଠି ବାତ ଦେଖାଯାଉଛି। ତେଣୁ ଏଇସବୁ ଚାରଣ କାରଣ ପାଇଁ ଆଜିକାଲି ୟଙ୍ଗ ଏଜ୍ରେ ମଧ୍ୟ ଓଷ୍ଟିଓଆର୍ଥ୍ରାଇଟିସ୍ ଦେଖାଯାଉଛି। ଓକେ, ଡକ୍ଟର ବେହେରା, ଯେଉଁ କଥା ଆପଣ କହିଲେ ଯେ ବିଶେଷ କରି ଯେଉଁ ଏଇ ସମସ୍ୟା ଗୁଡ଼ିକ ଦେଖାଯାଉଛି, ଯେ ଆର ସବୁ ପ୍ରାଥମିକ ଲକ୍ଷଣ ଗୁଡ଼ିକ କ'ଣ, ଆମେ କେମିତି ଜାଣିବା ଯେ ଏଇ ସମସ୍ୟା ଦେଖାଯାଉଛି ଓ କେଉଁ ସମୟରେ ବିଶେଷ କରି ଡାକ୍ତରଙ୍କ ପରାମର୍ଶ ନେବା ଦରକାର? ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପ୍ରଥମେ ଆଣ୍ଠୁଗଣ୍ଠି ବାତ ହୋଇଥାଏ ବା ପେନ୍ ହୋଇଥାଏ, ସେତେବେଳେ ଆମେ କ'ଣ କରୁନା, ଇନିସିଆଲି ଟିକେ ବାମ୍ ଲଗାଇ ଦେଉ କିମ୍ବା କିଛି ସେକ ଗରମ ପାଣି ସେକ ଦେଉ ଏବଂ ତାକୁ ଭଲ ରିଲିଫ୍ ହୋଇଯାଏ। ତ ଆମେ ଭାବୁ କି ନାହିଁ କିଛି ନାହିଁ, ତ ଏମିତି ଗ୍ରାଜୁଆଲି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ କି ଗ୍ରାଜୁଆଲି ମାସେ, ଦୁଇ ମାସ, ତିନି ମାସ, ଛଅ ମାସ ପର୍ଯ୍ୟନ୍ତ ସେମିତି ବାମ୍ ଲଗାନ୍ତି ଆଉ ଏକ୍ସରସାଇଜ୍ କରନ୍ତି, ସେକ ଦିଅନ୍ତି, କମିଯାଏ। କିନ୍ତୁ ଯେତେବେଳେ ଏସବୁ ଗୁଡ଼ିକ ଦ୍ୱାରା ଯେତେବେଳେ ଆମର ପେନ୍ କମୁନାହିଁ, ସାଙ୍ଗେ ସାଙ୍ଗେ ଅର୍ଥୋପେଡିକ୍ ଡକ୍ଟର ଦ୍ୱାରା ପରାମର୍ଶ କରିବା ଦରକାର।